ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ, ଡକ୍ଟର ପ୍ରତିଭା ଦାସ। ଆମର ସବୁ ଯେଉଁ ଜୀବନର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଘଟଣା ଘଟେ ବା ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖୁଛେ, ତା ଉପରେ ଯେଉଁ ଅନୁଭୂତି ଆମେ ସାଇତିକି ରଖିଛେ ବା ବର୍ତ୍ତମାନ ରିକଲ୍ କରି ମନେ ପକାଇଲା ବେଳକୁ ସବୁ କଥା ମନେ ପଡ଼ିବ ଯେ ଆପଣମାନେ ଦେଖିବେ, ପୃଥିବୀର ଯେତେ ଲୋକ ଆମର ସମସ୍ତେ ତାଙ୍କ ସ୍ୱତନ୍ତ୍ର ପ୍ରକାରର। କେହି ମାନେ କେହି କାହା ସହିତ ସମ୍ପୂର୍ଣ୍ଣ ଭାବରେ ଏକା ହେଇପାରିବେ ନାହିଁ। କାରଣ ଆପଣଙ୍କର ଯେଉଁ ଆଇଡେଣ୍ଟିକାଲ୍ ଟୁଇନ୍ସ, ମାନେ ପୁରା ଏକା ଭଳି ଦେଖାଯାଉଥିବା ଯାଆଁଳା ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଦେଖିବେ ତାଙ୍କ ଭିତରେ ବି ନିଶ୍ଚିତ କିଛି ନା କିଛି ବ୍ୟତିକ୍ରମ ରହିଥିବ। ଦୁଇ ଜଣ ଯାକ କେବେ ବି ଏକା ପ୍ରକାର ହେଇପାରିବେନି। ଏଇଟା କେବେଠାରୁ ମୁଁ ଅନୁଭବ କରିଛି। ଆମର ଗୋଟେ ଚନ୍ଦ୍ରକାନ୍ତା ବୋଲି ଗୋଟେ ସିରିଆଲ୍ ଦେଉଥିଲା, ସମସ୍ତେ ଦେଖୁଥିବେ। ସେଥିରେ ଯୋଡ଼ିଏ କ୍ୟାରେକ୍ଟର ଥିଲା, ଗୋଟେ ସନି କ୍ୟାରେକ୍ଟର ଆଉ ଗୋଟେ ହେଉଛି ପଣ୍ଡିତ ଜଗନ୍ନାଥ କ୍ୟାରେକ୍ଟର। ପଣ୍ଡିତ ଜଗନ୍ନାଥ ଆଉ ସନି ଦୁଇ ଜଣ ହେଉଛନ୍ତି ଯାଆଁଳା ଭାଇ, କିନ୍ତୁ ସେମାନଙ୍କର ଚରିତ୍ର ପୁରା ଅଲଗା। ପଣ୍ଡିତ ଜଗନ୍ନାଥ ହେଲେ ଆଧ୍ୟାତ୍ମିକବାଦୀ, ଆଧ୍ୟାତ୍ମିକ ନୀତିରେ ସେ ମାନେ ପରିଚାଳିତ ହୁଅନ୍ତି ବା ଆଧ୍ୟାତ୍ମିକ ଶକ୍ତିକୁ ବିଶ୍ୱାସ କରନ୍ତି ଇତ୍ୟାଦି ସବୁ ତାଙ୍କର ନୀତି। ତାଙ୍କ ନାଁ ବି ସେଥିରେ ହେଇଥାଏ ପଣ୍ଡିତ ଜଗନ୍ନାଥ। ଆଉ ଶନି ଯେଉଁ ଲୋକଟି, ସିଏ ଶନି ଗ୍ରହକୁ ଯେମିତି କହନ୍ତି ଗୋଟେ ମାନେ ଅସୁବିଧାକାରକ ଗ୍ରହ କି କ'ଣ, ସେ କଥା ବି ଭାବିଲେ ଆମେ କର୍ମ ଅନୁସାରେ ଯଦି ଠିକ୍ରେ କାମ କରୁଥିବା ସବୁ ଠିକ୍ ହେବ ବୋଲି ଆମେ ଭାବିକିରି ମାନେ ରହିବା କି ଚିନ୍ତା କରିବା। ସେ ଶନି କିନ୍ତୁ ସେ ସେମିତି ଅଲଗା ଚରିତ୍ରର, ପୁରା ସମ୍ପୂର୍ଣ୍ଣ ଅଲଗା ଚରିତ୍ରର, ମାନେ ଚୋର, ଖଣ୍ଟ, ଡକାୟତ, ଲୁଟେରା ଇତ୍ୟାଦି ଇତ୍ୟାଦି ଯାହା ଖରାପ ଚରିତ୍ର ସବୁ ଅଛି ବା ଖରାପ ଗୁଣ ଅଛି, ଶନି ପାଖରେ ସେଇଟା ନିହିତ ହେଇକି ଥାଏ। ତେଣୁ ସେବେ ଯାହା ଦେଖିକିରି ସେଇଟା ବି ମୁଁ ଚିନ୍ତା କରୁଥିଲି ଯେ କେମିତି ଏମିତି ହେଉଛି, ଦୁଇ ଜଣ ଯାକ ଆଇଡେଣ୍ଟିକାଲ୍ ଟୁଇନ୍ ହେଇକିରି କେମିତି ଦୁଇ ଜଣ ଏଇଭଳି ଅଲଗା ପ୍ରକାରର ଚରିତ୍ର ରହୁଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାପରେ କାଳକ୍ରମେ ମୁଁ ଦେଖୁଛି ସବୁ ଜାଗାରେ ବି ସେଇଆ ପ୍ରାୟ। କୌଣସି ମଣିଷର ଚରିତ୍ର ଅନ୍ୟ ମଣିଷ ସାଙ୍ଗରେ କେବେ ବି ସମାନ ହେଇପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ବି ବିଭିନ୍ନ ଜାଗାରେ ମାନେ ଗୋଟେ ଉପସ୍ଥାପନ କରିଛି, ଇଣ୍ଡିଭିଜୁଆଲ୍ସ ଆର୍ ଇଣ୍ଡିଭିଜୁଆଲ୍ସ। ପ୍ରତ୍ୟେକ ବ୍ୟକ୍ତିର ଗୁଣ ସବୁ ଅଲଗା ଅଲଗା ହେଇଥାଏ। ଦୟାକରି ସମସ୍ତେ ଦେଖିବେ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।